ପୂର୍ବ କ୍ଲାସରେ ଆମେ କ'ଣ ପଢ଼ିଥିଲେ ନା 1 ରୁ 9 ପର୍ଯ୍ୟନ୍ତ ସଂଖ୍ୟାର ଯେଉଁ ଗୁଣନ ଟେବୁଲ ଆମେ ବାହାର କରିଥିଲେ। ବର୍ତ୍ତମାନ ଆମେ 10, 11 ଏବଂ 12 10, 11, 12 ସଂଖ୍ୟାର ଗୁଣନ ଟେବୁଲ ବା ମଲ୍ଟିପ୍ଲିକେସନ ଟେବୁଲ ଆମେ ବାହାର କରିବା। ପ୍ରଥମେ ଦେଖିବା ଆମେ 10 ଗୁଣନ 0 ସମାନ କେତେ ହେଉଛି। ଦେଖ ପିଲାମାନେ 10 ଗୁଣନ 0 ମୁଁ ପୂର୍ବରୁ କହିଛି, ତୁମେ 0 ସହିତ ଯେକୌଣସି ସଂଖ୍ୟାକୁ ବା 0 ସହିତ ଗୁଣିଲେ ତାର ଅଂଶ କେତେ ଆସିବ, ଉତ୍ତର ଆସିବ ତୁମର 0। ସେଭଳି ଭାବରେ 10 ଗୁଣନ 1 ସମାନ କେତେ ଆସିଲା 10। 10 ଗୁଣନ 2 କେତେ ଆସିବ 20। କେମିତି ଆସିଲା 20? 20ଟା କେତେ ହେଉଛି 10 ଗୁଣନ 2 ମାନେ 2ଟି 10ର ଯୋଗଫଳ। 10 + 10 = ସମାନ 20। ସେଭଳି ଭାବରେ ଯଦି 10 ଗୁଣନ 3 କରିବ ତାହେଲେ କେତେ ହେଉଛି 3ଟି 10ର ଯୋଗଫଳ, କେତେ ଆସିଲା 30। ସେଭଳି ଭାବରେ 10 ଗୁଣନ 4 ତାହେଲେ କେତେ ହେଇଯିବ 4ଟି 10ର ଯୋଗଫଳ, ଆସିଗଲା କେତେ, ହେଲା ମୂଲ୍ୟ ହେଇଗଲା 40। ତା ମାନେ କେତେ ଦେଖ, ଏଇଠୁ 10 ଗୁଣନ 3 ମାନେ କେତେ ନା 3ଟି 10ର ଯୋଗଫଳ କେତେ ହେଉଛି 30। ସେଇଭଳି ଯଦି ଇଏ ହେଲା 30, 30ରେ ତୁମେ 10 ଯୋଗ କଲେ କେତେ ହେଇଗଲା 40। ତା 10 × 4 = କେତେ ହେଲା ନା 40 ବା 40। ସେଭଳି ଭାବରେ 10 ଗୁଣନ 5 ସେମାନେ କେତେ ହେଇଯିବ। ଏଭଳି ଭାବରେ ଦେଖ, ଏଠି ଗୋଟେ ଜିନିଷ ତୁମେ ପିଲାମାନେ ଲକ୍ଷ୍ୟ କର, 0 ରୁ 10 ଯେତେବେଳେ ତୁମେ 10 ଗୁଣନ 0 କଲ 0 ଆସିଲା, 10 ଗୁଣନ 1 କଲେ 1 ଆସିଲା, ତାହେଲେ ଏମାନଙ୍କ ମଧ୍ୟରେ କେତେ 0 ଆଉ 10 ଭିତରେ କେତେ ପାର୍ଥକ୍ୟ +10। ସେଭଳି ଭାବରେ 10 ରୁ 20 ଭିତରେ କେତେ ଅଧିକା ହେଉଛି, 10 ଅଧିକା ହେଉଛି, 20 ରୁ 30 ଭିତରେ ସେଇ 10 ଅଧିକା ହେଉଛି, 30 ରୁ 40 15 ପର୍ଯ୍ୟନ୍ତ ସେଇ 10 ଅଧିକା ହେଉଛି, ତାହେଲେ ତାର ପୁରା ପରବର୍ତ୍ତୀ ସଂଖ୍ୟାଟି କେତେ ଆସିବ 40। 40 ଅଛି, ତାମାନେ ଯଦି 10 ଗୁଣନ 5 ଆମେ କରୁଛେ କେତେ ହେଉଛି 50, ତାହେଲେ କେମିତି ଆସିଲା, ଆଉ ପୂର୍ବରୁ ସଂଖ୍ୟା କେତେ 40, 40ରେ ତୁମେ 10 ଯୋଗ କରିଦେଲ ତାହେଲେ କେତେ ଆସିଗଲା 50। ସେଭଳି ବର୍ତ୍ତମାନ ତୁମେ ପିଲାମାନେ ବାହାର କରିପାରିବ 10 ଗୁଣନ 6 କେତେ ହେଇଯିବ 60। କେମିତି ହେଲା ଦେଖ, ଆ ପୂର୍ବ ସଂଖ୍ୟାଟା କେତେ 50, 50 ଯୁକ୍ତକ 10 60 ଆସିଲା। ସେଭଳି ଭାବରେ 10 ଗୁଣନ କେତେ ଆସିଲା 7 କରିଦିଅ, କେତେ ହେଉଛି ଦେଖ, ଆଜି କେତେ ଆସିବ 70 ଆସିବ। ସେଭଳି ଭାବରେ ତୁମ ପାଇଁ କାମ ହେଲା, ତୁମେ ଏଇ ଗୁଣନଟିକୁ ବାହାର କର 10 ଗୁଣନ 8, ତାହେଲେ ଏହାର ମୂଲ୍ୟ କେତେ ହେବ, ତୁମେ ଏଟାକୁ ବ୍ରାକେଟ୍ ମଧ୍ୟରେ ଲେଖ। ଏହାର ମୂଲ୍ୟ କେତେ ହେବ, 10 ଗୁଣନ 8 ସମାନ କେତେ ହେଇଗଲା ନା 80, ବୁଝିପାରିଲ। ସେଭଳି ବାହାର କର 10 ଗୁଣନ 9 କେତେ ହେଇଯିବ 90। ସେଭଳି 10 ଗୁଣନ 10 ମୂଲ୍ୟ କେତେ ହେଇଗଲା, 10 ଗୁଣନ 10 = କେତେ ସମାନ କେତେ ହେଇଯିବ 100 ଆସିଗଲା। ସେଭଳି 10 ଗୁଣନ 11 କେତେ ହେଇଯିବ, 11 କହିଛି। ଆଉ ଗୋଟେ ଗୋଟେ ଜିନିଷ ପିଲାମାନେ ମନେ ରଖ, 10 ସହିତ ବା ଯେକୌଣସି ଡିଜିଟ୍କୁ ବା ସଂଖ୍ୟାକୁ 10 ସହିତ ଗୁଣିଲେ ଦେଖ 9 ରହିଲା, ଗୋଟେ ଏକ୍ସଟ୍ରା ବା ଅଧିକ ଗୋଟେ ଶୂନଟେ ରହିଗଲା ସାଇଡ଼୍ରେ। 10 ସହିତ 10 ମାନେ 2ଟା 0 ଆସିଲା, ଯଦି 11 ସହିତ 10 ମାନେ 11 ରହିବ, ତୁମର ଅଧିକା ଗୋଟେ କ'ଣ 0 ଆସିବ। ସେଇଭଳି ଭାବରେ ଯଦି 10କୁ 12 ସହିତ ଗୁଣନ କରୁଛ ତାହେଲେ କେତେ ଅଛ 12 ରହିବ, ତାହେଲେ ଗୋଟେ ଅଧିକା କ'ଣ ଆସିବ 0। ଏଇଟା ହେଉଛି ସମସ୍ତ ସର୍ଟକଟ୍ ବା ଜଲ୍ଦି କରିବା ପାଇଁ ତୁମ ପାଇଁ ଏଇଟା ଉପାୟ। ସେଭଳି ଭାବରେ ପିଲାମାନେ ତୁମେ ନିଜେ ଏଇଟା ଦେଖ, ଆଉ ଗୋଟେ ଯଦି 5, 3, 2 5732 ସହିତ ଯଦି ତୁମେ 10 ଗୁଣନ କରିବ ତାହେଲେ କେତେ ଆସିବ ଦେଖ, 5। ସିମ୍ପଲି ସଂଖ୍ୟା ଯେତିକି ଥିବ ସେତିକି ରହିବ, ମୂଲ୍ୟଟି ଖାଲି ଏକ୍ସଟ୍ରା ବା ଅଧିକଟା କ'ଣ ନା ଶୂନଟେ ତୁମେ ଲଗାଇଦେବ ତାର ଡାହାଣ ପାର୍ଶ୍ୱରେ। ତୁମ ପାଇଁ ତାହେଲେ କାମ ପିଲାମାନେ, ତୁମେ ନିଜେ ଏଇଟାକୁ ସଲ୍ଭ କର। ସଂଖ୍ୟାଟି ହେଉଛି 6239 1 × 100, ତାହେଲେ ଏହାର ମୂଲ୍ୟଟା କେତେ ହେବ, ତୁମେ ଏଇ ବାକ୍ସ ଭିତରେ ଲେଖ। ଏହାର ମୂଲ୍ୟ ହେବ କେତେ ନା, ଏଇଟାକୁ ଗୁଣନ କଲା ପରେ ଯେତିକି ସଂଖ୍ୟା ଥିବ ସେତିକି ରହିବ। ସଂଖ୍ୟାଟିକୁ ବର୍ତ୍ତମାନ ପ୍ରଥମେ ଲେଖିଦିଅ 6239 1, ଏବଂ ଯେତେ କେତେଟା 0 ଅଛି ଦେଖ, 2ଟା 0 ଅଛି, 2ଟା 0କୁ ତୁମେ କର, ତାହେଲେ ଉତ୍ତରଟି ହେଲା କେତେ ତୁମର ଏତିକି ଆସିଗଲା। ବର୍ତ୍ତମାନ ଏଇ ଯେଉଁ ଜିନିଷଟି ଗଲା ଏଇଟା ହେଲା ତୁମର 10କ ଟେବୁଲ, ଯେଉଁଟାକି 10ର ଗୁଣନ ଟେବୁଲ ଗଲା। ବର୍ତ୍ତମାନ ଆମେ ଦେଖିବା 11। 11 ଦେଖ, 11 ଗୁଣନ 0 ଜାଣିଛ, ଯେକୌଣସି ସଂଖ୍ୟାକୁ 0 ସହିତ ଗୁଣନ କଲେ 0 ଆସିବ। ସେଭଳି 11 ଗୁଣନ 1 କେତେ ହେଇଯିବ 11। ସେଭଳି 11 ଗୁଣନ 2 କେତେ ହେଇଯିବ, 11 × 2 = 22, ତାହେଲେ କେମିତି ଆସିଲା 2ଟା 11 ଯୋଗଫଳ, ଗୋଟେ 11 ପ୍ଲସ୍ ଆଉ ଗୋଟେ 11 ଯୋଗଫଳ। ସେଭଳି ଭାବରେ ଯଦି 11 ଗୁଣନ 3 କରାଯାଏ ତାହେଲେ କେତେ 3ଟା 11 ଯୋଗଫଳ ଆସିଗଲା, କେତେ 11 × 11 = 22, 11 କେତେ ହେଲା 33 ଆସିଗଲା। ସେଭଳି 11 ଗୁଣନ 4 ତାହେଲେ 4ଟା 11 ଯୋଗଫଳ ଆସିଯିବ 44। ଓକେ, ବୁଝିପାରିଲ ପିଲାମାନେ, ଏଇଠି ଗୋଟେ ଜିନିଷ ତୁମେ ଲକ୍ଷ୍ୟ କର ପିଲାମାନେ, ତାହେଲେ ଏଇ 0ରୁ ଯେତେବେଳେ ତୁମେ 11 ଆସୁଛି ତାହେଲେ ଆ ଭିତରେ କେତେ ଅଧିକା ଆସୁଛି ନା 11 ଅଧିକା ଆସୁଛି। ସେଭଳି ଯେତେବେଳେ 11ରୁ 22 ଭିତରେ କେତେ ଅଧିକା ଆସୁଛି, ସେ 11 ଆସୁଛି। 22ରୁ 33 ଭିତରେ ସରି 22 33 ଭିତରେ କେତେ ଆସୁଛି ଅଧିକା, 11 ଆସୁଛି। 33ରୁ 44 ଭିତରେ କେତେ ଅଧିକା ଆସୁଛି, 11 ଅଧିକା ଆସୁଛି। ତାହେଲେ କ'ଣ ବୁଝିଲ, ଯଦି ତୁମକୁ 11 ଗୁଣନ
5 କୁହାଯାଏ ତାହେଲେ ତୁମେ କ'ଣ ବାହାର କରିବ ତା ମାନେ କ'ଣ ପୂର୍ବବର୍ତ୍ତୀ ସଂଖ୍ୟାଟି ପରବର୍ତ୍ତୀ ସଂଖ୍ୟାଟି ତାର ପୂର୍ବ ସଂଖ୍ୟାର 11 ଅଧିକା ତାହେଲେ 44 ତାହେଲେ ଆର୍ ପୂର୍ବ ସଂଖ୍ୟାରେ କେତେ ହେବ 44 ପ୍ଲସ୍ 11 ଇଜିକ୍ୱାଲ୍ କେତେ ହେଲା ନା 55 ତା ମାନେ କ'ଣ 5ଟି 11ର ଯୋଗଫଳ ସେଇଭଳି ଭାବରେ ବାହାର କର 11 ଗୁଣନ 6 କେତେ ହେଇଯିବ ପୂର୍ବ ସଂଖ୍ୟାଟା କେତେ ହେଉଛି 55 ପ୍ଲସ୍ 11 କେତେ ହେଇଗଲା 66 ଆସିଗଲା ସେଇଭଳି 11 ଗୁଣନ 7 ତାହେଲେ କେତେ ହେଇଯିବ ପିଲାମାନେ ଦେଖ 11 ଗୁଣନ 7 ହେଇଯିବ କେତେ ପୂର୍ବ ସଂଖ୍ୟା କେତେ ଥିଲା 66 ପ୍ଲସ୍ ଅଧିକା ଗୋଟେ 11 ଆଡ଼ ହେଇଯିବ ଯେଉଁଟାକି 77 ଆସିଗଲା ସେଇଭଳି ଭାବରେ 11 ଗୁଣନ 8 କେତେ ହେଇଯିବ 88 ତାହେଲେ ତୁମ ପାଇଁ କାମ ହେଉଛି ତୁମେ ଏଇଟା ନିଜେ କର 11 ଗୁଣନ 9 ଆର ମୂଲ୍ୟଟିକୁ ତୁମେ ଏଇ ବାକ୍ସ ଭିତରେ ଲେଖ କେତେ ହେଉଛି ତାହେଲେ କେତେ ଆସିବ ଆର ମୂଲ୍ୟଟା 11 ମୂଲ୍ୟ କେତେ ପୂର୍ବ ସଂଖ୍ୟା ଥିଲା 88 ପ୍ଲସ୍ ଅଧିକା 11 ହେଇଯିବ ତାହେଲେ ମୂଲ୍ୟ କେତେ ହେଇଗଲା 99 ସେଇଭଳି ଭାବରେ 11 ଗୁଣନ 10 ତାହେଲେ ବୁଝିପାରିଲେ ପିଲାମାନେ ମୁଁ କହିଛି ଯେକୌଣସି ସଂଖ୍ୟାକୁ 10 ସହିତ ମଲ୍ଟିପ୍ଲାଏ କଲେ ସେ ସଂଖ୍ୟା ରହିବ ଅଧିକାଟା କ'ଣ ହେଇଯିବ ଗୋଟେ ଶୂନ ଆଡ଼ିଯିବ 100 ସହିତ ମଲ୍ଟିପ୍ଲାଏ କରିଥିଲେ ବା ଗୁଣନ କରିଥିଲେ ଅଧିକା ଗୋଟେ 2ଟା ଶୂନ ଆଡ଼ିଥାନ୍ତା ସେଇଭଳି ଭାବରେ 11 ଗୁଣନ 12 ତାହେଲେ ଦେଖ ସରି 11 ଗୁଣନ 11 ତାହେଲେ କେତେ ହେଇଯିବ ପୂର୍ବ ସଂଖ୍ୟାଟା କେତେ 110 ପ୍ଲସ୍ 11 ତା ମାନେ କେତେ ହେଇଗଲା ଯୋଗ କଲେ ହେଇଯିବ କେତେ ନା 121 ସେଭଳି ଭାବରେ 11 ଗୁଣନ 12 ପୂର୍ବ ସଂଖ୍ୟା କେତେ ଥିଲା 121 ତାହେଲେ ଅଧିକା କେତେ ଆଡ଼ ହେଇଯିବ 11 ତାହେଲେ କେତେ ଆସିଗଲା ତୁମର ମୂଲ୍ୟ 132 ତାହେଲେ ବୁଝିପାରିଲ ପିଲାମାନେ ଏ ଥିଲା 11 11ର ସବୁ ତୁମର ସାରଣୀର ଗୁଣନର ସବୁ ତୁମର କ'ଣ ଯୋଗ ମୂଲ୍ୟ ଗୁଡ଼ିକ ଥିଲା ସେଭଳି ଭାବରେ ଆମେ ବାହାର କରିବା କ'ଣ ନା 12ର ତାହେଲେ ଦେଖ 12 12 ବାହାର କଲାବେଳେ କ'ଣ କରିବା ନା ପ୍ରଥମେ କ'ଣ କରିବା 12 ଗୁଣନ 0 0 ସମାନ କେତେ ହେଇଯିବ 0 ଏଇଟା ତ ଜାଣିଛ ତୁମେମାନେ ତାପରେ ଆସିଲା 12 ଗୁଣନ କେତେ 12 ଗୁଣନ 1 ସମାନ କେତେ ଆସିବ ସେ 12 ଆସିବ ସେଭଳି ଭାବରେ 12 ଗୁଣନ 2 କେତେ ଆସିବ 2ଟି 12 ଯୋଗଫଳ 12 ପ୍ଲସ୍ 12 ଯେଉଁଟା 12 ଦୁଇଗୁଣେ 12 12 12 24 ଆସିଗଲା ସେଭଳି 12 ଗୁଣନ 3 କେତେ ଆସିବ 3ଟି 12ର ଯୋଗଫଳ ଇଜିକ୍ୱାଲ୍ କେତେ ହେଇଗଲା ଏ ଦୁଇଟା ମିଶିଲେ କେତେ ହେଲା 12 ଏ ଦୁଇଟା ମିଶିଲେ କେତେ ବାର ବାର 24 ହେଉଥିଲା ଏଇଟା 24 24ରେ 12 ମିଶିଲେ କେତେ ହେଇଯିବ ନା 36 ଆସିଗଲା ସେଭଳି ଭାବରେ 12 ଗୁଣନ 4 ଯେଉଁଟାକି ତୁମର 4ଟି 12ର ଯୋଗଫଳ କେତେ ହେଇଯିବ ପୂର୍ବ ସଂଖ୍ୟା କେତେ ଥିଲା ଏ ତିନିଟାର ଯୋଗଫଳ କେତେ ହେଉଥିଲା ତୁମର 36 36ରେ ତୁମେ ଅଧିକା କ'ଣ ମିଶାଇବ ନା 12 ମିଶାଇଥିବ ତାହେଲେ ମୂଲ୍ୟଟି କେତେ ଆସିଲା ଦେଖ 36ରେ 12 ମିଶାଇଲା କ'ଣ ଆସିଗଲା ତୁମର କେତେ ନା 48 ଆସିଗଲା ସେଇଭଳି 12 ଗୁଣନ 5 ତାହେଲେ ପିଲାମାନେ ତୁମେ ବୁଝିପାରିଲ ଏଠୁ କ'ଣ ଲକ୍ଷ୍ୟ କଲ ଏଇ ଦୁଇଟି ସଂଖ୍ୟା ମଧ୍ୟରେ ପାର୍ଥକ୍ୟ କେତେ ରହୁଛି ଅଧିକ କେତେ ରହୁଛି 12 ସେଭଳି ଏ ଦୁଇଟା ମଧ୍ୟରେ ପାର୍ଥକ୍ୟ ରହୁଛି କେତେ 12 ସେଇଭଳି 36 ଏବଂ 48 ମଧ୍ୟରେ ପାର୍ଥକ୍ୟ କେତେ ରହୁଛି ନା ଅଧିକ ରହୁଛି 12 ସେଭଳି ଯେତେବେଳେ ତୁମେ 12 ଗୁଣନ 5 ବାହାର କରିବ ବା 5ଟି 12 ଯୋଗଫଳ ସିମ୍ପଲି କେତେ ପୂର୍ବ ସଂଖ୍ୟାଟା କେତେ ହେଉଛି 48 ତୁମେ 48ରେ କ'ଣ କରିବ ନା 12 ମିଶାଇଥିବ ତାହେଲେ କେତେ ଆସିଗଲା 60 ସେଭଳି ଭାବରେ ତୁମେ ବାହାର କରିପାରିବ ଏଭଳି ଭାବରେ ଯଦି ପକାଅ 12 ଗୁଣନ 6 ତାହେଲେ କେତେ ହେଉଛି 12 ଗୁଣନ 6 ତ 12 ଗୁଣନ 6 ହେଉଛି କେତେ ନା ପୂର୍ବ ସଂଖ୍ୟାଟି କେତେ 60 60 ତୁମେ କେତେ ଅଧିକ ଆଡ଼ କରିବ ନା 12 ହେଲେ କେତେ ହେଲା ନା ଆର ମୂଲ୍ୟ ହେଲା 72 ତାହେଲେ 12 ଗୁଣନ କେତେ ରହିବ ତାପରେ 7 ପୂର୍ବ ସଂଖ୍ୟାରେ କେତେ 72 ପ୍ଲସ୍ କେତେ 12 ଆସିଗଲା ତାହେଲେ 12 ଶତାଂଶ କେତେ ଆସିଗଲା ତୁମର ଏଠି 84 ଆସିଗଲା ସେଇଭଳି ଭାବରେ 12 ଗୁଣନ 8 କରିବ 8 ଆସିଗଲା କେତେ ଆସିବ ହେଲେ କେତେ 96 ଆସିବ ତାପରେ ଯଦି 12 ଗୁଣନ 9 କରିଦିଅ ତାହେଲେ କେତେ ଆସିବ ଦେଖ 12 ଗୁଣ 9 ହେଇଯିବ 108 କାରଣ ପୂର୍ବ ସଂଖ୍ୟାରେ ତୁମେ 12ଟି ଯୋଗ କରିବ ତାହେଲେ ତୁମମାନଙ୍କ ପାଇଁ କାମ ହେଲା 12କୁ 10 ସହିତ ଗୁଣନ କଲେ କେତେ ଆସିବ ଏହାର ମୂଲ୍ୟଟି ତୁମେ ଏଇ ବାକ୍ସ ଭିତରେ ଲେଖ ଆସିଯିବ କେତେ କହିଛି ଯେକୌଣସି ସଂଖ୍ୟା 10 ଗୁଣନ କଲେ ସେହି ସଂଖ୍ୟା ରହିବ ଖାଲି ଏକ୍ସଟ୍ରା ଅଧିକାଟା କ'ଣ ନା ଶୂନଟେ ତୁମର ସେଇଟା ରହିବ ଅଧିକା ଡାହାଣ ପାର୍ଶ୍ୱରେ ଯୋଗ କରିଦେବ ତାହେଲେ ଯଦି ତୁମେ 12 ଗୁଣନ 11 କରାଯାଏ ତାହେଲେ କେତେ ହେବ ପୂର୍ବ ସଂଖ୍ୟାରେ କେତେ ହେଉଥିଲା 120 120 ତୁମେ କ'ଣ କରିବ ନା 12 ଯୋଗ କରିବ ତାହେଲେ କେତେ ହେଇଗଲା ତୁମର ତାହେଲେ 132 ଆସିଗଲା ସେଭଳି 12 ଗୁଣନ 12 କଲେ କେତେ ଆସିଯିବ ପୂର୍ବ ସଂଖ୍ୟାରେ କେତେ ହେଲା 132ରେ ତୁମେ କ'ଣ କରିବ ନା 12 ଯୋଗ କରିବ ତାହେଲେ କେତେ ଆସିଗଲା 144 ତାହେଲେ ପିଲାମାନେ ବୁଝିପାରିଲ ତୁମେ ବର୍ତ୍ତମାନ 10 11 12 ତୁମେ ଗୁଣନ 1 ସାରଣୀ ବିଷୟରେ ବୁଝିପାରିଲ।